ଦେଖିବା କେମିତି ପାନ ଚାଷ କରାଯାଇଛି। ଆସି ଆମ ବର୍ଜ ଗୋଟେ ଅଛି ପାନ ବର୍ଜ, ଦେଖିପାରୁଥିବେ ପାନ ବର୍ଜ ଅଛି, ତା ଦେହରେ କେମିତି ସବୁ ଚାଷ କରାଯାଇଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆସନ୍ତୁ ଦେଖିବା ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖି ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଇଏ ହେଉଛି ଗୋଟେ ଆମ ପାନ ବର୍ଜ, ଥାକ ଥାକ ଗୋଟେ ସିଡ଼ି ହେଇଛି ଚଢ଼ିକି ଯିବାକୁ। ସିଡ଼ି ଉପରେ ଚଢ଼ି ଚଢ଼ି ଯିବା, ଦେଖିବା କ'ଣ ସବୁ କେମିତି ଚାଷ କରାଯାଇଛି। ଭିତରକୁ ଯିବା, ଫାଷ୍ଟ ଜାଲି ଦିଆହେଇଛି, ଜାଲିଟା ଟେକିଦବା। ଦେଖନ୍ତୁ ସବୁ ପାନ ବର୍ଜ ସେ ଯାଏଁ ପୁରା ଅଛି ଲମ୍ବରେ। ଏପଟେ ଓସାର ବି ବହୁତ ଅଛି, ଆମେ ସବୁ କନ୍ଦିରେ ଯିବା। ଦେଖନ୍ତୁ କେମିତି ଚାଷ କରାଯାଇଛି, ପାଖୁଡ଼ିକି ଛଡ଼ା ଛଡ଼ା ହୋଇ କେମିତି ଚାଷ କରାଯାଇଛି। ତା ସେପଟେ କୁସୁମ ଗଛ ଲାଗିଛି ଫୁଲ ଫୁଟିବ ବୋଲି। ଇଏ ବି ଗୋଟେ ଚାଷ କରାଯାଇଛି, ଫୁଲ ବି ହେଇ ଆସିଲାଣି, ଦେଖନ୍ତୁ କଢ଼ ହେଇଛି। ଦେଖନ୍ତୁ କେମିତି ପାନ ଗଛ ବଢ଼ିଗଲାଣି, କେଡ଼େ କେଡ଼େ ହେଇଗଲାଣି, ପାନ ଜମା ଛିଣ୍ଡା ହେଇନି। ତା ଅପୋଜିଟ୍ ସାଇଡ଼ରେ ବି ଦେଖନ୍ତୁ ସେ ବି ସେ ଯାଏଁ ଅଛି। ନେଟ୍ ସବୁ ଦିଆହେଇଛି, ବାଉଁଶ ସବୁ ପୋତା ହେଇଛି, ଠିଆ ହେଇକି ରହିଛି। ତା ଉପରେ ବି ଦେଖନ୍ତୁ କେମିତି ସବୁ ଦିଆହେଇଛି, ପାଖୁଡ଼ି ହେରିକା ପକାଯାଇଛି। ଦେଖନ୍ତୁ ଏପଟେ ସେପଟେ ପୁରା ପାନ ଫଳିଛି, ଦେଖନ୍ତୁ ହେଇଗଲାଣି। ଆଉ ଏଥର ତଳକୁ ଖସାଯିବ, ଦେଖନ୍ତୁ ଚାରିଆଡ଼େ ଖାଲି ପାନ ହେଇଛି। ଉପରେ ସବୁ ଦିଆହେଇଛି ପାଖୁଡ଼ି, ତାପରେ ତାର ଲାଗିଛି। ନେଟ୍ ସବୁ ଦିଆହେଇଛି, ଏଇ ପାଇପ୍ରେ ଆମର ସବୁ ପାଣି ପଡ଼େ, ଏଇ ପାଇପ୍ ତାର ଥୁଆ ହେଇଛି। ସେ ଗୋଟେ ଭଣ୍ଡା ଫଳିଛି, ଦେଖନ୍ତୁ ପୁରା ବଡ଼ ବଡ଼ ଭଣ୍ଡା ଫଳିଛି ଗୋଟେ ଗଛରେ। ଛିଣ୍ଡା ଯାଏ କେମିତି ଦେଖନ୍ତୁ, ଫାଷ୍ଟ ଯିବେ। ଏଟା ତ ଭିଡ଼ିଓଟି ଦେଖାଯାଉନି, ଦେଖେଇ ହଉନି। ଛିଣ୍ଡା ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗେ ପଛରେ ସେୟାର କରିବି। ଏପଟେ ବି ସେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଦୟାକରି ସବସ୍କ୍ରାଇବ୍ ଗୋଟେ ଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ କାହାକୁ ବି ପଇସା ପଡ଼େ ନାହିଁ, ଗୋଟେ ସବସ୍କ୍ରାଇବ୍